ଆପଣ ଦେଖୁଥିବେ ଆମେ ଆସି ଗୋଟେ ଫଟୋ ଇଏରେ ପହଞ୍ଚିଛୁ ୟୁନିକ୍ ଜିନିଷ ଆପଣ ଦେଖିବେ ତାଳପତ୍ରରେ ଫଟୋ ହେଇଛି ଜଗନ୍ନାଥଙ୍କର ଫଟୋ ହେଇଛି ଦେଖୁଥିବେ ଛୁଆ ଖେଳିବା ପାଇଁ ତାଳପତ୍ରରେ କେତେ ସୁନ୍ଦର ଗୋଟେ ଭାଇ ବନେଇଛନ୍ତି ନିଜେ ତିଆରି କରୁଛନ୍ତି ଭାଇ ଆପଣ ଅର୍ଡ଼ର ଫର୍ଡ଼ର ଭାଇକି ଦେଇପାରିବେ ତିଆରି ଦେଖନ୍ତୁ ଆପଣଙ୍କୁ ଦେଖାଉଛି ଏଇଟା ଗୋଟେ ଜଗନ୍ନାଥଙ୍କର ଇଏ ଦେଖନ୍ତୁ ଭାଇ ଭାଇ ଏଇଟା କ'ଣ କାଠରେ ତିଆରି ହେଇଛି ସିନ୍ଦୁର ଫରୁଆ ଭାଇ ଦେଖନ୍ତୁ ଏଇଟା ଗୋଟେ ଜଗନ୍ନାଥଙ୍କର ସିନ୍ଦୁର ଫରୁଆ ଲେଡ଼ିଜ୍ ମାନଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାଇ ନିଜେ ତିଆରି କରିଛନ୍ତି ଦେଖନ୍ତୁ ଇଏ ଗୋଟେ ପେନ୍ ଷ୍ଟାଣ୍ଡ ଇଏ କାଠରେ ତିଆରି ହେଇଛି ପେନ୍ ଷ୍ଟାଣ୍ଡ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣ ଯଦି ଯୋଗାଯୋଗ କରନ୍ତୁ ଭାଇଙ୍କ ସାଙ୍ଗରେ ଆପଣ ନେଇପାରିବେ ଫଟୋ ଫ୍ରେମ୍ ଦେଖନ୍ତୁ ବହୁତ କମ୍ ରେଟ୍ରେ ଭାଇ ବେପାର କରୁଛନ୍ତି ଦେଖନ୍ତୁ ସବୁ କେତେ ସୁନ୍ଦର ସୁନ୍ଦର ବାଉଁଶରେ ତିଆରି କରିଛନ୍ତି ଦେଖିପାରୁଥିବେ ଇଏ ଗୋଟେ ଫଟୋ ଫ୍ରେମ୍ କେତେ ସୁନ୍ଦର ହେଇଛି ଇଏ ଦେଖନ୍ତୁ ଭାଇ ଇଏ କୋଉଥିରେ ତିଆରି ହେଇଛି ଦେଖନ୍ତୁ ଇଏ ହାତ କାମ ହେଇଛି ଶାଢ଼ୀ କପଡ଼ାରେ ତିଆରି କରାଯାଇଛି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମୁଁ ଆଉ ଟିକେ ଭାଇଙ୍କ ଦୋକାନ ଭିତରକୁ ଯାଇକି ବୁଲିକି ଦେଖେଇଦେବି ଆପଣ ଦେଖିପାରିବେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତିଆରି କରିଛନ୍ତି